ଦଶଟା ଭିତରେ ମାମୁଁ ଘରକୁ ଯାଇଥିଲି, ମୋ ମାମୁଁ ଘରକୁ ଏଇ ଯେ ପଢୁଆ ଅଷ୍ଟମୀ ଛୁଆମାନେ ହୁଅନ୍ତିନି, ଛୁଆମାନେ ପଢୁଆ ଅଷ୍ଟମୀ ହୁଅନ୍ତିନି କାଳୀ ପୂଜାର। ଜଷ୍ଟ ମୁଁ ମାମୁଁ ଘରକୁ ଯାଇଛି, ମାମୁଁ ଘର ଯାଇ କବାଟଟା ଖାଲି ଖୋଲି ଦେଇଛି, ମୋ ମାମୁଁ ଗୋଟେ ଚଟକଣା ପକେଇଲେ ଡାଇ। ମୁଁ ରାଗିଗଲି ଆଉ, ଭାଇ ଏତେ ବଡ ଛୁଆକୁ ଗୋଟେ ଚଟକଣା ବାଡ଼େଇ ଦେବ? ହଁ ଜାଣିଲେ ରାଗିଯିବିନି, ଅନ୍ୟାୟ କଥା ନା, ଅନ୍ୟାୟ ହେଇଛି ମୋ ମାନେ ମୋ ଉପରେ ମୋ ରକ୍ତ ବାଧିଛି ହେଲା, ଆଉ ମୋ ରକ୍ତ ପୁରା ଜଳ ହେଇଛି। ମାମୁଁ ଯେତେବେଳେ ଚଟକଣା ପିଟି ଦେଇଛନ୍, ମୋ ଗୀତ ଭାରି ପଡ଼ିଛି ମୋ ମୁହଁରୁ ହେଲା, ମୋ ମୁହଁରୁ ଗୀତ ଭାରିଛି କିଛି ଶୁଣିବେ ତୁମେ, ସେଟା ବଳାରେ ବି ହିଟ୍ ଗୀତ। ମାନେ ମୋର ଗୀତ ବାହାରିଛି ମୋ ହୃଦୟ ଗୀତଟା ବାହାରି ପଡ଼ିଛି ହେଲା, ଯେତେବେଳେ ମାମୁଁ ମୋତେ ଚଟକଣାଟା ଢାଇକି ପକେଇ ଦେଇଛନ୍, ମୁଁ ମାମୁଁ ଉପରେ ରାଗିକି ଗୀତ ଗାଉଛି ମାମୁଁ ଉପରେ। ତୁ ମୋ ବାପର ଭଣିଆ